ତୁମେମାନେ ସମସ୍ତେ ଲବଣ ବିଷୟରେ ଜାଣିଲ କି ନାହିଁ? ଅମ୍ଳ ଏବଂ କ୍ଷାରର ରାସାୟନିକ ପ୍ରତିକ୍ରିୟାରୁ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଲବଣ ବିଷୟରେ ବିଭିନ୍ନ ଲବଣ ଗୁଡ଼ିକର ରାସାୟନିକ ସଂକେତ ଏବଂ ସେମାନଙ୍କର ବିଭିନ୍ନ ଧର୍ମ ବିଷୟରେ ବି ତୁମେ ଏ ବିଷୟ ବର୍ତ୍ତମାନ ସୁଦ୍ଧା ଜାଣିସାରିଲଣି। ଏ ବିଷୟରେ ତୁମ ସହିତ ଆଲୋଚନା କରାଯାଇଛି। ଆଜି ଆମେ ସେଇ ଲବଣ ଗୁଡ଼ିକ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ଆଚ୍ଛା ପିଲେ, ତୁମେ ଯେଉଁ ଲବଣ ଗୁଡ଼ିକ ଦେଖୁଛ, ସେ ଲବଣ ଗୁଡ଼ିକର ସ୍ଫଟିକ ଶୁଷ୍କ କି? ସେଥିରେ କ'ଣ ଜଳ ନାହିଁ? ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ତୁମେମାନେ ଦେଖୁଥିବା ଲବଣ ଗୁଡ଼ିକର ସ୍ଫଟିକ ଶୁଷ୍କ କି ନୁହେଁ ଆମେ ସେହି ବିଷୟରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପିଲାମାନେ ତୁମ ପାଇଁ ପ୍ରଶ୍ନ କ'ଣ ନା, ଲବଣର ସ୍ଫଟିକ ଗୁଡ଼ିକ ଶୁଷ୍କ କି? ଲବଣର ସ୍ଫଟିକ ଗୁଡ଼ିକ ଶୁଷ୍କ କି? ଇଏ ହେଉଛି ତୁମ ପାଇଁ ପ୍ରଶ୍ନ, ଏବଂ ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଖୋଜିବା, ବାହାର କରିବା ଏହି ପ୍ରଶ୍ନର ଉତ୍ତର କ'ଣ। ୟା ପୂର୍ବରୁ ପିଲେ ତୁମକୁ ଟିକେ କହିଦେବେ, ପିଲେ ସ୍ଫଟିକ, ଇଏ ସ୍ଫଟିକର ମାନେ କ'ଣ? ଇଏ ସ୍ଫଟିକର ଅର୍ଥ ହେଲା, ସ୍ଫଟିକ ହେଲା କ'ଣ ନା, ହାତରେ ଘଷିଲେ ଖଦ ଖଦଡ଼ିଆ ଲାଗୁଥିବ, ଏଇଟା ହେଲା ସ୍ଫଟିକ। ତାହେଲେ ସାଙ୍ଗେ ସାଙ୍ଗେ ପିଲେ ତୁମ ମନକୁ ପ୍ରଶ୍ନ ଆସିଥିବ, ଯଦି ସ୍ଫଟିକ ଅଛି ତାହେଲେ କ'ଣ ଲବଣର ଆଉ କିଛି ରୂପ ଅଛି କି? ତାର ଅଲଗା କିଛି ରୂପ ଅଛି କି? ଅଛି। ଯେଟା ଆମେ ସ୍ଫଟିକ ବୋଲି କହୁଛୁ ତାର ଇଂରାଜୀଟା ହେଲା କ୍ରିଷ୍ଟାଲ, ଏବଂ ଏହାର ଅପୋଜିଟ୍ଟା ହେଲା ଏମୋଫସ୍, ଯାହାକୁ ଏମୋଫସ୍ ବୋଲି କୁହାଯାଏ। ଗୋଟେ ସ୍ଫଟିକ କ୍ରିଷ୍ଟାଲ, ଆଉ ଗୋଟେ ହେଲା ଏମୋଫସ୍। ଏମୋଫସ୍ ତାହେଲେ କେମିତି ନା, କ୍ରିଷ୍ଟାଲକୁ ହାତରେ ଧରି ଘଷିଲେ ଖଦ ଖଦଡ଼ିଆ ଲାଗୁଥିଲା ବେଳେ, ତୁମେ ଏମୋଫସ୍କୁ ହାତରେ ଘଷିଲେ ମସୁଣ ଲାଗେ। ଗୋଟେ ଉଦାହରଣ ଦଉଛି ପିଲେ, ତୁମେ ଗୋଟେ ଦେହ ଲଗା ପାଉଡର ଆଣିକି ହାତରେ ରଖିକି ଆଙ୍ଗୁଳି ରଖି ତାକୁ ଘଷିବ, ତେବେ ତୁମେ ଜାଣିପାରିବ ଯେ ପ୍ରକୃତରେ ଏମୋଫସ୍ ଏବଂ କ୍ରିଷ୍ଟାଲ ମଧ୍ୟରେ ପାର୍ଥକ୍ୟ କ'ଣ। ବର୍ତ୍ତମାନ ଗୋଟେ ଆମେ ଲବଣ ନବା, ଲବଣର ଗୋଟେ ସ୍ଫଟିକ ନବା, ନେଇ ଦେଖିବା ପ୍ରକୃତରେ ଲବଣର ସ୍ଫଟିକ ଗୁଡ଼ିକ ଶୁଷ୍କ କି ନୁହେଁ ଆମେ ସେ ବିଷୟରେ ପରୀକ୍ଷା କରିବା। ତାହେଲେ ମୁଁ ବର୍ତ୍ତମାନ ଦେଖ କେତେ ପ୍ରକାର ଲବଣର ସ୍ଫଟିକ ମୋ ପାଖରେ ଅଛି। ଦେଖ ପିଲେ, ଇଏ ହେଉଛି କପର ସଲଫେଟ, ତୃତୀୟା ଚିରପରିଚିତ, ତୁମେ ସମସ୍ତେ ଆଗରୁ ଜାଣିଛ, ଏବଂ ଇଏ ହେଉଛି ଫେରସ ସଲଫେଟ, ୟା ବିଷୟରେ ତୁମେ ପ୍ରଥମ ଆଗରୁ ଜାଣିଛ, ମୁଁ ତୁମକୁ ଦେଖେଇଛି, ଜାଣିଛ ଏ ବିଷୟରେ, ଇଏ ହେଲା ଫେରସ ସଲଫେଟ। ପିଲେ ବର୍ତ୍ତମାନ ଆସ ଯିବା କିଛି କପର ସଲଫେଟକୁ, ସେଥିରେ ଜଳ ଅଛି କି ନାହିଁ, କପର ସଲଫେଟର ଯେଉଁ ଲବଣ ଯେଉଁ ସ୍ଫଟିକଟେ ଅଛି ସେ ସ୍ଫଟିକରେ ଜଳ ଅଛି କି ନାହିଁ ଆମେ ପରୀକ୍ଷଣ କରିବା। ଜଳ ଅଛି କି ନାହିଁ ପରୀକ୍ଷଣ ଆମେ କେମିତି କରିବା ନା, ଆମେ ତାକୁ ଗରମ କରିବା, ଗରମ କରି ଦେଖିବା କ'ଣ ହେଉଛି। ତାହେଲେ ଆସ ପିଲେ, ପ୍ରଥମେ କିଛି କପର ସଲଫେଟର ସ୍ଫଟିକ ନେଇ ତାକୁ ଆମେ ଗରମ କରି ଦେଖିବା ସେଥିରୁ କ'ଣ ମିଳୁଛି। ତାହେଲେ ପିଲେ ଆସ ଯିବା, ବର୍ତ୍ତମାନ ସ୍ପିରିଟ ଲ୍ୟାମ୍ପ ଲଗେଇବା। ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବ୍ ନବା, ଟେଷ୍ଟ ଟ୍ୟୁବ୍ରେ କିଛି କପର ସଲଫେଟ୍ ନବା। ପିଲେ ମନେ ଅଛି କପର ସଲଫେଟ୍ ଯେଉଁ ଲବଣ ତାର ରଙ୍ଗ କେମିତି, ମନେ ଅଛି କି ନାହିଁ ପିଲେ? ତାର ରଙ୍ଗ ଦେଖ ପିଲେ, ଇଏ ହେଉଛି ନୀଳ ରଙ୍ଗର କପର ସଲଫେଟ। ଆମେ କିଛି କପର ସଲଫେଟ୍ ନେଲେ, କପର ସଲଫେଟ୍ ଦେଖିଲ ପିଲେ, ଏହାର ରଙ୍ଗ କେମିତି ନୀଳ ରଙ୍ଗ, ଆମେ ତାକୁ ବର୍ତ୍ତମାନ ଗରମ କରିବା। ଲକ୍ଷ୍ୟ କରୁଥିବ ପିଲେ କ'ଣ ହେଉଛି ଦେଖ, ଦେଖ ପିଲେ କ'ଣ ବାହାରୁଛି, ଦେଖୁଛ ଦେଖୁଛ ପିଲେ, ଦେଖ ପିଲେ ବର୍ତ୍ତମାନ ଟେଷ୍ଟ ଟ୍ୟୁବ୍ର ଚାରିପଟେ କେମିତି ଜଳ ବିନ୍ଦୁ ଗୁଡ଼ିକ ଲାଗିଯାଇଛି, ଏବଂ ଭଲକି ଲକ୍ଷ୍ୟ କରି ଦେଖ ପିଲେ, କପର ସଲଫେଟ୍ ରଙ୍ଗ ବର୍ତ୍ତମାନ ତଳେ କେମିତି ହେଇଛି, ଧଳା ରଙ୍ଗ ହେଇଯାଇଛି। ତାହେଲେ ଏହାର ରଙ୍ଗ ଗଲା କୁଆଡ଼େ? ପୁଣି ଆଉ ଟିକେ ଗରମ କରିବା ସମସ୍ତେ ପିଲେ। ତାହେଲେ ଏଠୁ ତୁମେ ପିଲାମାନେ କ'ଣ ବୁଝିଲ, ଯେ କପର ସଲଫେଟ୍ରେ ଯେଉଁ ଲବଣ ଆମେ ନେଇଥିଲେ ତାର ସ୍ଫଟିକ, ସେଥିରେ କିଛି ଜଳ ସେଥିରେ ରହିଥିଲା, କିଛି ଜଳ ସେଥିରେ ରହିଥିଲା, ଏବଂ ସେ ଜଳ ଗୁଡ଼ିକ ଆମେ ଗରମ କରିବା ଦ୍ୱାରା ସେଗୁଡ଼ିକ ବାହାରକୁ ବାହାରିଗଲା। ବର୍ତ୍ତମାନ ଆମେ କ'ଣ କରିବା ପିଲା, ପିଲେ ଏଥିରେ କିଛି ଜଳ ମିଶେଇବା, ଦେଖିବା
ଜଳ ମିଶାଇବା ଦ୍ୱାରା ଏଥିରେ କ'ଣ ହେଉଛି? ଜଳ ମିଶାଇବା ଦ୍ୱାରା ଏଥିରେ କ'ଣ ହେଉଛି ଆମେ ବର୍ତ୍ତମାନ ଟିକେ ଦେଖିବା। ଦେଖ ପିଲେ, ଆମେ ଏଥିରେ ଅଳ୍ପ କିଛି ଜଳ ମିଶାଇବା। ଦେଖ ପିଲେ, ଆମେ ଏଥିରେ କିଛି ଅଳ୍ପ ଜଳ ମିଶାଇଲେ। ଦେଖ ପିଲେ, ଜଳ ମିଶାଇବା ଦ୍ୱାରା ଆଉ ଧଳା ଅଂଶ ସେଥିରେ ଆଉ ନାହିଁ। ତାହେଲେ ପିଲାମାନେ ଏଥିରୁ ଆମେ ତୁମେ କ'ଣ ବୁଝିଲ ଯେ କପର ସଲଫେଟ୍ ଓ ଲବଣକୁ ଆମେ ଗରମ କଲେ ସେଥିରୁ ଜଳ ବିନ୍ଦୁ ଗୁଡ଼ିକ ବାହାରିଲା ଏବଂ ତାର ରଙ୍ଗ ଧଳା ହେଇଗଲା। ଏବଂ ପୁଣି ଆମେ ସେଥିରେ ଜଳ ମିଶାଇଦେବା ମାତ୍ରେ ସେ ଯେଉଁ ଧଳା ରଙ୍ଗଟି ଥିଲା ସେ ଧଳା ରଙ୍ଗ ପୁଣି କେଉଁଥିରେ ପରିଣତ ହେଇଗଲା? ନୀଳ ରଙ୍ଗରେ ପରିଣତ ହେଇଗଲା। ତାହେଲେ ପିଲେ କୁହ, ଏଥର ତୁମ ପାଇଁ ପ୍ରଶ୍ନ, ସେହି ପ୍ରଶ୍ନର ଉତ୍ତର କୁହ, ଲବଣର ସ୍ଫଟିକ ଗୁଡ଼ିକ ଶୁଷ୍କ କି? ତାହା ଶୁଷ୍କ ନୁହେଁ ଏବଂ ସେଥିରେ ଜଳ ଅଣୁ ଗୁଡ଼ିକ ମିଶି ହେଇକି ରହିଥାନ୍ତି। ଏବଂ ସେହି ଜଳ ଅଣୁ ଗୁଡ଼ିକ ମିଶି ରହିବା ଦ୍ୱାରା ସେହି ଲବଣ ଗୁଡ଼ିକ ସ୍ଫଟିକ ରୂପ ଧାରଣ କରିଥାନ୍ତି। ତେଣୁ ତାକୁ ପିଲେ କ'ଣ କହନ୍ତି ନା, ସେହି ଜଳକୁ କହନ୍ତି ସ୍ଫଟିକ ଜଳ ବୋଲି କହନ୍ତି। ଅର୍ଥାତ୍ ଏହି ଜଳ କ'ଣ ଜଳ ଜଳ ଗୁଡ଼ିକ ଏହି ଜଳ ଅଣୁ ଗୁଡ଼ିକ ଲବଣକୁ ସ୍ଫଟିକ ରୂପ ଦେଇଥାନ୍ତି। ତେଣୁ ଏହାକୁ କ'ଣ ବୋଲି କହନ୍ତି? ସ୍ଫଟିକ ଜଳ ବୋଲି କୁହାଯାଏ। ତାହେଲେ ଏମିତି ପିଲେ, ଏଇ ଯେଉଁ ଆମେ ଦେଖିଲେ କପର ସଲଫେଟ୍ର ଯେଉଁ ଲବଣ, ଏ କପର ସଲଫେଟ୍ର ତୁମେ ଜାଣିଛ ପିଲେ, କପର ସଲଫେଟ୍ର ସଂକେତ କ'ଣ? COSO4। ଏବଂ ଗୋଟିଏ କପର ସଲଫେଟ୍ ସହିତ ପାଞ୍ଚଟି ଜଳ ଅଣୁ ମିଶିକରି ରହିଥାଏ। ତେଣୁ କପର ସଲଫେଟ୍ର ସ୍ଫଟିକର ସଂକେତ ହେଲା CuSO4 5H2। ଇଏ ହେଉଛି, ତେଣୁ ଗୋଟିଏ କପର ସଲଫେଟ୍ ସହିତ ପାଞ୍ଚଟି ଜଳ ଅଣୁ ମିଶିକି ରହିଥାଏ। ସେହିପରି ଆଉ ଗୋଟେ ଯେଉଁ ଅଛି ମୋ ପାଖରେ, ଦେଖ ପିଲେ, ଇଏ ଗୋଟେ ସ୍ଫଟିକ, ଇଏ ସ୍ଫଟିକ ହେଲା ଫେରୋସଲଫେଟ୍। ଏବଂ ଗୋଟିଏ ଫେରୋସଲଫେଟ୍ ସହିତ ଅଣୁ ସହିତ, ଫେରୋସଲଫେଟ୍ ଜାଣିଛ ପିଲେ FeSO4, ଗୋଟିଏ ଫେରୋସଲଫେଟ୍ ଅଣୁ ସହିତ ସାତଟି ଜଳ ଅଣୁ ମିଶିକରି ରହିଥାଏ, 7H2O। ତାହେଲେ ଇଏ ହେଲା କପର ସଲଫେଟ୍ର ସ୍ଫଟିକ ଜଳ, ଇଏ ହେଲା ଫେରୋସଲଫେଟ୍ର ସ୍ଫଟିକ ଜଳ। ସେମିତି ତମେ ଜଷ୍ଟ କିଛି ଦିନ ଆଗରୁ ପଢିଛ ଯୋଉଟା Na2CO3 ଧୋଇବା ସୋଡ଼ା, Na2CO3 10H2O। ତାହେଲେ ସୋଡିୟମ କାର୍ବୋନେଟ୍ ସହିତ 10ଟି ସ୍ଫଟିକ ଜଳ ରହିଥାଏ। ଏବଂ ଏଇଟା ପିଲେ କାହାର ସଂକେତ ମନେ ଅଛି ପିଲେ? ଇଏ ହେଉଛି ଧୋଇବା ସୋଡ଼ାର ସଂକେତ, ଇଏ ଥିଲା ଧୋଇବା ସୋଡ଼ାର ସଂକେତ। ଏମିତି ଆହୁରି ଅନେକ ଲବଣ ଅଛନ୍ତି ଯାହାର ସ୍ଫଟିକ, ଯୋଉଥିରେ କି ସ୍ଫଟିକ ଜଳ ମିଶି ରହିଥାଏ ଏବଂ ଜଳ ତାକୁ ସ୍ଫଟିକ ରୂପ ଦେଇଥାଏ। ସେମାନଙ୍କ ମଧ୍ୟରେ ଗୋଟେ ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ ହେଉଛି, ଦେଖ ପିଲେ, ସେଇଟା କହନ୍ତି କ୍ୟାଲସିୟମ ସଲଫେଟ୍। ତାହେଲେ କ୍ୟାଲସିୟମ ସଲଫେଟ୍ କ'ଣ? CaSO4 2H2, ଏଇଟା ହେଉଛି କ୍ୟାଲସିୟମ ସଲଫେଟ୍। ଏହାର ନାମ ହେଉଛି କ'ଣ ଜାଣିଛ ପିଲେ? ଇଏ ହେଲା ଜିପ୍ସମ, ଏହା କହନ୍ତି ଜିପ୍ସମ। ତାହେଲେ ଜିପ୍ସମକୁ ଯଦି ଆମେ ଗରମ କରିବା ପିଲେ, ତାହେଲେ କୁହ, ଜିପ୍ସମକୁ ଯଦି ଆମେ ଗରମ କରିବା ସେଥିରୁ ଜଳ ଅଣୁଗୁଡ଼ିକ ବାଷ୍ପୀଭୂତ ହୋଇକି ବାହାରକୁ ବାହାରିଯିବେ। ଏବଂ ଯଦି ଆମେ କ୍ୟାଲସିୟମ ସଲଫେଟ୍କୁ 373 କେଲଭିନ୍ ତାପମାତ୍ରାରେ ଯଦି ଆମେ ତାକୁ ଉତ୍ତପ୍ତ କରିବା, ତାହେଲେ ସେ କ'ଣ ହେବ ନା, ଯଦି ଆମେ 373 କେଲଭିନ୍ ତାପମାତ୍ରା ତାକୁ ଆମେ ଉତ୍ତପ୍ତ କରିବା, ତାହେଲେ କ୍ୟାଲସିୟମ ସଲଫେଟ୍ଟି ବର୍ତ୍ତମାନ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହେବ। କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହେବ, ଅଧା ଜଳ ଅଣୁ। ତାହେଲେ ଇଏ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। କ୍ୟାଲସିୟମ ମନେ ରଖିବ ପିଲେ, ୟା ନାଁ ହେଲା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଏବଂ ଏହାର ସାଧାରଣ ନାମଟି ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଯାହା କୁହନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଏ। ଆଚ୍ଛା ପିଲେ ଦେଖ, ବର୍ତ୍ତମାନ ପିଲେ ମୋ ପାଖରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୋ ପାଖରେ ଅଛି ବର୍ତ୍ତମାନ। ଦେଖ ପିଲେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତୁମ ପାଇଁ ଆଣିଛି, ଦେଖ ତୁମକୁ ଦେଖେଇବା ପାଇଁ। ଦେଖ ପିଲେ, ଇଏ ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଦେଖ ଧଳା ଚୂର୍ଣ୍ଣ, ଦେଖ ପିଲେ ଏଟା ଗୋଟେ ଧଳା ଚୂର୍ଣ୍ଣ, ଦେଖ ଏଇଠି ଦେଖାଉଛି ପିଲେ, ଏଇଟା ଗୋଟେ ଧଳା ଚୂର୍ଣ୍ଣ। ଦେଖ ପିଲେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଇଏ ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଧଳା ଚୂର୍ଣ୍ଣ।
ଯୋଉଥିରେ କି କେତେ ଜଳ ଅଣୁ ଥାଏ ବୋଲି କହିଲ କପର ସଲଫେଟ ଗୋଟିଏ କ୍ୟାଲସିୟମ ସଲଫେଟ ସହିତ କେତୋଟି ଜଳ ଅଣୁ ଥାଏ ହାଫ ଅଧା ଜଳ ଅଣୁ ରହିଥାଏ ବା ହାଫ ତ ରହିପାରିବନି ଆମେ କହିବା ଦୁଇଟି କ୍ୟାଲସିୟମ ସଲଫେଟ ସହିତ ଗୋଟିଏ ଜଳ ଅଣୁ ମିଶିକରି ରହିଥାଏ ଆମେ ଯଦି ଏଇ କ୍ୟାଲସିୟମ ସଲଫେଟକୁ କ୍ୟାଲସିୟମ ସଲଫେଟ ହେମି ହାଇଡ୍ରେଟ ବା ଏଇ ଯୋଉ କହିଲେ ଆମେ ପ୍ଲାଷ୍ଟର ଅଫ ପ୍ୟାରିସ କ୍ୟାଲସିୟମ ସଲଫେଟ ହେମି ହାଇଡ୍ରେଟରେ ଆମେ ଯଦି ପାଣି ମିଶେଇଦବା ପାଣି ମିଶେଇଦେଲେ ସେ ପିଲା କୋଉଥିରେ ପରିଣତ ହେଇଯିବ ସେ ପୁଣି ପରିଣତ ହେଇଯିବ ଜିପ୍ସମ୍ରେ ଦେଖ ପିଲେ ମୁଁ ଆଗରୁ ପ୍ଲାଷ୍ଟର ଅଫ ପ୍ୟାରିସରେ ମିଶେଇକି ରଖିଛି ଦେଖ ଜଳ ମିଶେଇବା ଦ୍ୱାରା ଦେଖ ପିଲେ କେତେ ଟାଣ ହେଇଛି କେତେ ଟାଣ ହେଇଛି ବର୍ତ୍ତମାନ ଦେଖ ଏଇଟା ଦେଖିଲ ପିଲେ କେତେ ଟାଣ ହେଇଛି ଲୁହା ପରି ଟାଣ ହେଇଯାଏ ଇଏ ହେଉଛି ଜିପ୍ସମ୍ ତାହେଲେ ପ୍ଲାଷ୍ଟର ଅଫ ପ୍ୟାରିସରେ ଆମେ ଜଳ ମିଶେଇଦେଲେ ତାହା ଜିପ୍ସମ୍ରେ ପରିଣତ ହେବ ପୁଣି ଜିପ୍ସମ୍କୁ ଆମେ ଗରମ କଲେ ସେ କୋଉଥିରେ ପରିଣତ ହେବ ପ୍ଲାଷ୍ଟର ଅଫ ପ୍ୟାରିସରେ ପରିଣତ ହେବ ଏଇ ପ୍ଲାଷ୍ଟର ଅଫ ପ୍ୟାରିସ କୋଉ ଜାଗାରେ ବ୍ୟବହାର କରାଯାଏ ପିଲେ ଜାଣିଛ ଏହା କଣ୍ଢେଇ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ ହାତ ଗୋଡ଼ ଭାଙ୍ଗିଲେ ପ୍ଲାଷ୍ଟର କଲାବେଳେ କେମିତି ପ୍ଲାଷ୍ଟର କରନ୍ତି ଡକ୍ଟର ମାନେ ନା ଏ ଯୋଉ ପ୍ଲାଷ୍ଟର ଅଫ ପ୍ୟାରିସକୁ ସେ କନାରେ ତାକୁ ଗୁଦା କରି ମାନେ ପାଣି ମିଶେଇ ତାକୁ ଗୁଡ଼େଇ ଦିଅନ୍ତି ଯାହାଦ୍ୱାରା ସେ ଟାଣ ହେଇଯାଏ ଏବଂ ସେ ପ୍ଲାଷ୍ଟର ହେଇଯାଏ ତାହେଲେ ପିଲେ କଣ୍ଢେଇ ପ୍ରସ୍ତୁତ କରିବା ପାଇଁ ଡାକ୍ତରମାନେ ହାଡ଼ ଭାଙ୍ଗିଲେ ପ୍ଲାଷ୍ଟର କରିବା ପାଇଁ ଏବଂ ବିଭିନ୍ନ କାନ୍ଥ ପଲସ୍ତରା କରିବା ପାଇଁ ଏଗୁଡ଼ିକ ବ୍ୟବହାର କରାଯାଏ ସେଗୁଡ଼ିକ ପିଲାମାନେ ତୁମ ବହିରେ ଗୁଟି ଗୁଟି କରି ଲେଖା ହେଇଛି ତାହେଲେ ତୁମେ ସମସ୍ତେ ମନେ ରଖିବ ପରୀକ୍ଷାରେ ପଡ଼ିବ ପିଲେ ପ୍ଲାଷ୍ଟର ଅଫ ପ୍ୟାରିସର ବ୍ୟବହାର ତାହେଲେ ପ୍ଲାଷ୍ଟର ଅଫ ପ୍ୟାରିସ କଣ୍ଢେଇ ପରି ବ୍ୟବହାର ତିଆରି କରିବା ପାଇଁ ବ୍ୟବହାର କରାଯାଏ ହାଡ଼ ଭାଙ୍ଗିଗଲେ ହାତ ଗୋଡ଼ ଭାଙ୍ଗିଗଲେ ପ୍ଲାଷ୍ଟର କରିବା ପାଇଁ ବ୍ୟବହାର କରାଯାଏ ଏବଂ ତା ସହିତ ଘର ପଲସ୍ତରା କରିବା ପାଇଁ ବ୍ୟବହାର କରାଯାଏ ଏଗୁଡ଼ିକ ତୁମେ ବ୍ୟବହାର ଗୁଡ଼ିକ ମନେ ରଖିବ ଜାଣିବ ଏବଂ ତୁମ ପାଇଁ ଗୋଟେ ପ୍ରଶ୍ନ ମୁଁ ଛାଡ଼ିଦେଇକି ଯାଉଛି ତାହେଲେ ପିଲେ କୁହ ଏହାକୁ ଏଇ ଯେଉଁ କ୍ୟାଲସିୟମ ସଲଫେଟ ହେମି ହାଇଡ୍ରେଟକୁ କାହିଁକି ପ୍ଲାଷ୍ଟର ଅଫ ପ୍ୟାରିସ କୁହାଯାଏ ଏ ପ୍ରଶ୍ନ ତୁମ ପାଇଁ ରହିଲା ତୁମେ ଏ ପ୍ରଶ୍ନର ଉତ୍ତର ଖୋଜିକି ବାହାର କରିବ ଏବଂ ନିଜେ ଲେଖିବ ଧନ୍ୟବାଦ।